ଗତକାଲି ଏକ୍ଜୁଟିଭ୍ ମାଜିଷ୍ଟ୍ରେଟ୍, ପୋଲିସ, ସାଇଣ୍ଟିଫିକ୍ ଟିମ୍ ଏବଂ ସୌମ୍ୟର ବାପା, ତା ମାମୁଁ, ଭାଇ, ସାଙ୍ଗ ଏମାନଙ୍କ ସମସ୍ତଙ୍କ ଉପସ୍ଥିତିରେ କାଲି ପୋଲିସ ଡିଏଫ୍ଓ ଅଫିସରୁ ଚାବିକାଠି ଆଣି ଖୋଲିଲେ। ଖୋଲିଲା ପରେ ଯାହା ଆମେ ଦେଖିଲୁ ଯେ ଗୋଟେ ସେ ଘରର ଯେଉଁ ଜାଗାରେ ପ୍ଲେସ୍ ଅଫ୍ ଅକରାନ୍ସ କୁହାଯାଉଛି ସେ ଘରର ସାଇଜ୍ ହେଉଛି 10 ଫୁଟରେ 8 ଫୁଟ। ସେ ଘର ଭିତରେ ଗୋଟେ ଫୋଲ୍ଡିଂ ଖଟ ଅଛି, ଫୋଲ୍ଡିଂ ଖଟରେ ଗୋଟେ ପ୍ଲାଷ୍ଟିକର କଭର ଅଛି, କଭର ଛିଡ଼ିକି ତଳକୁ ଓଳିଛି, ସେଠି ଗୋଟେ ପ୍ଲାଷ୍ଟିକ ଚେୟାର ଥୁଆ ହେଇଛି, ଗୋଟେ ପ୍ଲାଷ୍ଟିକ ଡବା ଭିତରେ ମୁଢ଼ି ଅଛି, ସେଠି ଗୋଟେ ବେଡ୍ରୁମ୍ର ପର୍ଦ୍ଦା ଯେଉଁଟାକି ଗୋଟେ ପଲିଷ୍ଟର ପର୍ଦ୍ଦା, ଏସବୁ ଜିନିଷ ଅଛି। କିନ୍ତୁ ଏ ଯେଉଁ ପ୍ଲାଷ୍ଟିକ ଜିନିଷ ସେଠି ଗୋଟେ ନିଆଁ ଧାସ ବାଜିଲା ମାତ୍ରେ କି ସେ ମାନେ ନିଆଁ ଧାସରେ ସେ ପୋଡ଼ିଯିବା କଥା କିମ୍ବା ଶ୍ରିଙ୍କ ହେଇଯିବା କଥା, ସେମିତି କିଛି ସୁରାଗ ସେ ଘର ଭିତରୁ ମିଳିଲା ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଯଦି ଗୋଟେ ଲୋକ ମଣିଷ ଗୋଟେ ସେ ଘର ଭିତରେ ପଡ଼ୁଛି ତାହେଲେ ସେ ନିଶ୍ଚିତ ଭାବରେ ସେ ଫ୍ଲୋର୍ରେ କିଛି କଳା ରହିବା ଦରକାର, କାନ୍ଥ ଦେହରେ କଳା ହେଇଯିବା ଦରକାର, ନିଆଁ ଯେଉଁ ଉଠିବ ଯାଇକି ଛାତ ଦେହରେ କଳା ହେଇଯିବା ଦରକାର, ଇଭିନ୍ ଇଫ୍ ଛାତରୁ ଯେଉଁ ଅଳନ୍ଧୁ ତଳକୁ ଖସିଛି ସେଥିରେ ମଧ୍ୟ କଳା ଧୂଆଁ ଯାଇକି ରହିଯିବା କଥା, ସେମିତି କିଛି ସେ ଜାଗାରେ କିଛି ଆଭାସ ନଥିଲା। ତାକୁ ଛାଡ଼ିକି ଯେଠି କହୁଛନ୍ତି ସେଠି ଗୋଟେ କିରୋସିନ ବୋତଲ ସିଜ୍ ହେଇଛି ଆଉ ଡିଆସିଲ୍ ସିଜ୍ ହେଇଛି ବୋଲିକି, ଯଦି ସେଇଟା ସେଇ ଘରରେ କିରୋସିନ ପୋଡ଼ା ଯଦି ଥାଆନ୍ତା ତାହେଲେ କିଛିଟା ମାତ୍ରାରେ କିରୋସିନର ସ୍ମେଲ୍ ଆସିବା କଥା, କାରଣ 12 ତାରିଖ ସନ୍ଧ୍ୟାରେ ଘଟଣା, 16 ତାରିଖ 4ଟା ବେଳେ ଯେତେବେଳେ ଖୋଲୁଛନ୍ତି ତା ପୂର୍ବରୁ ସେ ଘର ବନ୍ଦ ଥିଲା, ତାମାନେ କିରୋସିନର ସ୍ମେଲ୍ ଗୋଟେ ଦୁର୍ଗନ୍ଧ ଆସିବା କଥା। ମୁଁ ଜଣେ ଆଇନଜୀବୀ ହିସାବରେ ଏବଂ ମୋର ଯେଉଁ ଏକ୍ସପିରିଏନ୍ସ ଅଛି ଆକୁ ହିସାବକୁ ନେଇକି ମୁଁ ବି ମଧ୍ୟ ନିଜେ ଗ୍ରହଣ କରିପାରୁନାହିଁ ଯେ ସେଇ ଘରଟା ହିଁ ଘଟଣାସ୍ଥଳ ଯେଉଁଟାରେ କି ସୌମ୍ୟରଞ୍ଜନକୁ ହତ୍ୟା କରାଯାଉ କିମ୍ବା ଆତ୍ମହତ୍ୟା କରନ୍ତୁ କିମ୍ବା ଦୁର୍ଘଟଣା ହେଇଥାଉ, ଯାହା ବି ହେଇଥାଉ, ସେଟାକୁ ମୋତେ ଗ୍ରହଣ କରାଯାଇପାରୁନାହିଁ। ଯେଉଁ କଥା କହୁଛନ୍ତି ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ଯେ ଏଇ ଯାହା ଏଇ କଥାଟା ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ହିଁ କହୁଛନ୍ତି ଯେ ଏଇ ଜାଗାରେ ଘଟଣାସ୍ଥଳ, ଜଣେ ଗୋଟେ କଥା ଆପଣ ଜାଣନ୍ତୁ, ଗୋଟେ ସାକ୍ଷୀ ମିଛ କଥା କହିପାରେ କିନ୍ତୁ ଗୋଟେ ପରିବେଶ ସେଟା ମିଛ କଥା କେବେ କୁହା କହିପାରିବ ନାହିଁ। ସିସିଟିଭିର କଥା ଯେଉଁ କଥା ଆପଣ କହୁଛନ୍ତି କି ମୁଁ କାଲି ଘଟଣାସ୍ଥଳ ପରିଦର୍ଶନ କରିଥିଲି ଏବଂ ସେଠି ସିସିଟିଭିର କୌଣସି ଜାଗାରେ ସିସିଟିଭି ସେଠି ଲାଗିନାହିଁ, ଯେଉଁଟା କୁହାଯାଉଛି ଘଟଣାସ୍ଥଳ ତାଙ୍କର କ୍ୱାର୍ଟର ସେଠି କୌଣସି ପ୍ରକାର ସିସିଟିଭି ଲାଗିନାହିଁ। ଯଦି ସିସିଟିଭି ଲାଗିଥିବ କିଛି ତାହେଲେ ତାଙ୍କର ଅଫିସରେ ଲାଗିଥାଇପାରେ, କିନ୍ତୁ ଯେଉଁ ଅଫିସିଆଲ କ୍ୱାର୍ଟର ଅଛି ସେ ଆଖପାଖରେ କୌଣସି ଜାଗାରେ ସିସିଟିଭି ଲାଗିନାହିଁ, ଆଉ ସେ କାମ କରୁଛି କି ନ କରୁଛି ସେ ବିଷୟରେ ମଧ୍ୟ ମୋ ପାଖରେ କିଛି ଜ୍ଞାନ ନାହିଁ। ମୁଁ ଆଖିରେ ଦେଖିଛି ସେଠି କୌଣସି ଜାଗାରେ ସିସିଟିଭି ହିଁ ଲାଗିନାହିଁ। ଇଏ ହେଲା ଗୋଟେ କଥା। ଗତକାଲି ମଧ୍ୟ ରୁମ୍ର ଖାନତଲାସ କଲାବେଳେ ସୌମ୍ୟର ଗୋଟେ ହାତ ଲେଖା ଗୋଟେ ଖାତା ମିଳିଛି, ସେଥିରେ ସେ କହୁଛି ଯେ ମୁଁ ଚାକିରିରୁ ରେଜିଗ୍ନେସନ୍ ଦେଇଦେବି, ମୁଁ ଏଠୁ ଟ୍ରାନ୍ସଫର୍ ହେଇକି ପଳେଇଯିବି, ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଥିବା ଗୋଟେ ବିବାଦ ବିଷୟରେ ମଧ୍ୟ ସେ ଖାତାରେ ଲେଖୁଛନ୍ତି।